ଲକ୍ଷ୍ମୀପୁରର ବିଭିନ୍ନ ଶୈବପୀଠ ମାନଙ୍କରେ ପବିତ୍ର ଶିବରାତ୍ର ଉପଲକ୍ଷେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଦୀର୍ଘ 2 ବର୍ଷ ପରେ ରାଜ୍ୟ ସରକାର କୋଭିଡ କଟକଣା କୋହଳ କରିବା ପରେ ମନ୍ଦିରମାନଙ୍କରେ ନିଜ ନିଜ ପରିବାର ସହ ପହଞ୍ଚି ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିଲେ। ଲକ୍ଷ୍ମୀପୁର ବ୍ଲକ ସଦର ଶିବ ମନ୍ଦିର ସମେତ କୁଟୁଣିପଦର, ଉତ୍କାଝୋଲା, ଆମ୍ବିଳି ଆମ୍ବୁଗୁଡ଼ା, ଧରଡ଼ା, ଖଜୁରୀପୁଟ, କରଗୁଡ଼ା ଓ ଲକ୍ଷ୍ମୀପୁରର ନୂତନ ଭାବେ ହୋଇଥିବା ଲଡ଼ୁକେଶ୍ୱର ମନ୍ଦିରରେ ଶିବଶଙ୍କରଙ୍କୁ ପୂଜାର୍ଚ୍ଚନା ସକାଶେ ଭକ୍ତଙ୍କର ସମାଗମ ହୋଇଥିଲା। ରାତ୍ର 9ଟାରୁ ମନ୍ଦିର ସମ୍ମୁଖରେ ହୋମଯଜ୍ଞର ଆୟୋଜନ କରାଯିବା ସହ ରୀତିନୀତି ଅନୁଯାୟୀ ହରିହର ଭେଟ କରାଯାଇଥିଲା। ମନ୍ଦିରରେ ନାମ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ମନ୍ଦିର ଚାରିପାଖରେ ଶହ ଶହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ରାତି 11ଟା ସମୟରେ ବ୍ଲକର ବିଭିନ୍ନ ମନ୍ଦିରର ମହାଦୀପ ଉଠାଯାଇଥିଲା। ମନ୍ଦିର ସମ୍ମୁଖରେ ପଣାଭୋଗର ଆୟୋଜନ କରାଯାଇଥିବା ବେଳେ ଭକ୍ତମାନେ ମଧ୍ୟ ବିଭିନ୍ନ ଫଳମୂଳ ସହ ଶିବଲିଙ୍ଗରେ କ୍ଷୀର କଞ୍ଚାମୃତ ଓ ଗଙ୍ଗାଜଳ ଢାଳିବା ସହ ବେଲପତ୍ର ଚଢ଼ାଇ ପୂଜା ଅର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। କରୋନା କଟକଣା ଯୋଗୁଁ ଗ୍ରାମାଞ୍ଚଳମାନଙ୍କରେ ଥିବା ଶୈବପୀଠମାନଙ୍କର ଚଳିତ ବର୍ଷ ଆଧୁନିକ କିମ୍ବା ପୌରାଣିକ ନାଟକ ପ୍ରତିବର୍ଷ ଭଳି ହୋଇପାରିନଥିଲା। ତଥାପି ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।